ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ୍, ଆପଣମାନଙ୍କୁ ଲିପୁନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଆଜି ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ, ତେଣୁ ଭିଡ଼ିଓଟି ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ବାତ୍ୟା ପାଇଁ 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ ଆଉ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା, ଲେଟ୍ ଷ୍ଟାର୍ଟ। ପ୍ରଥମ ଅପଡେଟ୍ ରହିଛି ବାତ୍ୟା ଜବାବ ପାଇଁ ଆଜି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରିଛନ୍ତି DU। ପିଲାଙ୍କ ପାଇଁ ସ୍କୁଲ ଛୁଟି, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ସ୍କୁଲ ଆସିବେ। ଅନ୍ୟପଟେ ବାତ୍ୟା ଜବାବ ନେଇ SRC ପ୍ରଦୀପ ଜେନା ସୂଚନା ପ୍ରଦାନ କରି କହିଛନ୍ତି, ବାତ୍ୟା ଗୋପାଳପୁରରୁ 470 କିଲୋମିଟର, ପାରାଦ୍ୱୀପରୁ 580 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ଅଞ୍ଚଳରେ କାମ କରୁଥିବା ଅଧିକାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ରବିବାର ସବୁ ଅଫିସ୍ ଖୋଲା ରହିବ, ଷ୍ଟାଫ୍ମାନେ କାମ କରିବେ, ଅତି ଆବଶ୍ୟକ ହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେବେ ବୋଲି କହିଛନ୍ତି। 2 ନମ୍ବର ଅପଡେଟ୍ ରହୁଛି ମମିତା ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ପ୍ରକାଶ ପାଇଛି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଘଟଣାକୁ ଯେମିତି ରାଜନୀତିକରଣ କରାଯାଉଛି ବ୍ୟଥିତ କରୁଛି। ପରିବାର ଲୋକଙ୍କ ନିବେଦନ ସତ୍ତ୍ୱେ ରାଜନୀତିକରଣ ଚାଲୁ ରହିଛି। ବିନା ଭୟ ଏବଂ ଦ୍ୱନ୍ଦ୍ୱରେ ପୋଲିସ ତଦନ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ। ହାଇକୋର୍ଟକୁ ଏନେଇ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଦାୟିତ୍ୱରେ ଯିଏ ବି ଅବହେଳା କରିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିରୋଧୀଙ୍କୁ ନିବେଦନ କରୁଛି ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି ବାତ୍ୟା ଜବାବର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ BMC। BMC କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ବାତ୍ୟା ମୁକାବିଲା ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି BMC କମିଶନର। BMC ଅଞ୍ଚଳର ମୋଟ 72 ଖାଲୁଆ ଅଞ୍ଚଳ ଚିହ୍ନଟ ହୋଇଛି। ଆବଶ୍ୟକ ପଡ଼ିଲେ ଏହି ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳୀରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ, ପାଣି, ବିଦ୍ୟୁତ ସହିତ ପ୍ରସ୍ତୁତ ରହିବା ପାଇଁ BMC ନିର୍ଦ୍ଦେଶ ଦେଇଛି। ପାଣି ଜମିବା ସମ୍ଭାବନା ଥିବା 27 ସ୍ଥାନରେ ମୋଟର ପମ୍ପ ସହିତ କର୍ମଚାରୀ ପ୍ରସ୍ତୁତ ରହିବେ ବୋଲି ସୂଚନା ରହୁଛି। ବୈଠକରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ଥିତି ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ସବୁ ଛୁଟି ବାତିଲ କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି ବାତ୍ୟା ଜବାବ ପାଇଁ ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବାତ୍ୟା ଜବାବକୁ ଦୃଷ୍ଟିରେ ରଖି ଉଭୟ ଉତ୍ସବକୁ ଆଜିଠାରୁ ବନ୍ଦ କରି ଦିଆଯାଇଛି। 5 ନମ୍ବର ଅପଡେଟ୍ ରହୁଛି କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଭୂତାଣୁ ତା'ର ଭୟାବହ ଭାରତରେ ବିସ୍ତାର କରିଚାଲିଛି। ଏହା ମଧ୍ୟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ 4 ଜଣ ବିଦେଶୀ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଫ୍ରାନ୍ସରୁ ଆସିଥିବା ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହୁଛି ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆସନ୍ତା ରବିବାର ସାପ୍ତାହିକ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସମସ୍ତ କର୍ମଚାରୀ ନିଜ ନିଜର ହେଡ଼କ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା କର୍ମଚାରୀ ଛୁଟି ବାତିଲ କରି ଫେରିଆସିବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାତ୍ୟା ସମ୍ପର୍କରେ SRC ପ୍ରଦୀପ ଜେନାଙ୍କ ସୂଚନା ଦେଇ କହିଛନ୍ତି, IMD ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ ବାତ୍ୟା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ ତେବେ ହୁଏତ ସ୍ଥଳଭାଗ ଛୁଇଁ ନପାରେ। ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟତର ହେଲେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଅଧିକ ପ୍ରଭାବ ରହିବ ବୋଲି SRCଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗଞ୍ଜାମ, ପୁରୀ, ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ନିଆଳି ଅଞ୍ଚଳରୁ ସ୍ଥାନାନ୍ତର ହେବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକମାନେ ଏହି ସମୟରେ କ'ଣ କରିବା ଉଚିତ ସେ ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର କେତେକ ପରାମର୍ଶ ଦେଇଛନ୍ତି। ତାହା ହେଲା, ପ୍ରଥମରେ ରହିଛି ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।
ପାରେ ଏଥିସହିତ ବିଦ୍ୟୁତ ସରବରାହ ବ୍ୟାହତ ହୋଇପାରେ ତେଣୁ ଦୁଇ ଦିନ ପାଇଁ ପାନୀୟ ଜଳ ସାଇତି ରଖିବା ଆବଶ୍ୟକ ଦୁଇ ନମ୍ବରରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଦିଗରେ ସରକାର ଦୃଷ୍ଟି ରଖିଛନ୍ତି ବଜାରରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଥିବାବେଳେ ଜନସାଧାରଣ ଆତଙ୍କିତ ହୋଇ ଏସବୁ ଅଯଥାରେ କିଣାକିଣି କରନ୍ତୁ ନାହିଁ ତିନି ନମ୍ବରରେ ରହିଛି ବାତ୍ୟା ସମୟରେ ଜନସାଧାରଣ ବାହାରେ ବୁଲାବୁଲି କରନ୍ତୁ ନାହିଁ ଚାରି ନମ୍ବରରେ ରହିଛି ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନକୁ ଯାଆନ୍ତୁ ନାହିଁ ସେହିପରି ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ଯିବା ପାଇଁ ବାରଣ କରାଯାଇଛି ବିଡ଼ିଓ ତହସିଲଦାର ଏବଂ ପୋଲିସ IIC ମାନଙ୍କୁ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଛି ପାଞ୍ଚ ନମ୍ବରରେ ରହିଛି ବାତ୍ୟା ସମୟରେ ପଞ୍ଚାୟତରାଜ ବିଭାଗ SHG ଓ ସ୍ଥାନୀୟ NGO ସହାୟତା କରିବେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ରଖିବାକୁ କୁହାଯାଇଛି ଛଅ ନମ୍ବର ଅପଡ଼େଟ୍ ରହୁଛି ସରକାରୀ ଛାତଘର କିମ୍ବା ଘରୋଇ ଛାତଘରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ ଆଠ ନମ୍ବର ଅପଡ଼େଟ୍ ରହୁଛି ଆଜି ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ ତେବେ ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି ନିୟମିତ ପ୍ରାୟତଃ 4 ମିଟର ଯାଏଁ ସମୁଦ୍ରରେ ଜୁଆର ଆସିଥାଏ ଆଉ 1 ମିଟର ବଢ଼ିବ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ IMD DG ପରାମର୍ଶ ଦେଇଛନ୍ତି ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ IMD DG ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଜୱାଦ ବାତ୍ୟା ଗୁଲାବ ଠାରୁ ଅଧିକ ଏବଂ ତିତିଲ ଠାରୁ କମ୍ ରହିବ ବୋଲି ତଥ୍ୟ ରହୁଛି ନଅ ନମ୍ବର ଅପଡେଟ୍ ରହୁଛି ଆସୁଥିବା ବାତ୍ୟା ପାଇଁ ଓଡ଼ିଶାରେ ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ତ କେଉଁ ସବୁ ଜିଲ୍ଲାରେ ସ୍କୁଲ ଛୁଟି ରହିଛି ଚାଲନ୍ତୁ ଡିଟେଲ୍ସ ଜାଣିନେବା ତ ଦେଖନ୍ତୁ ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଜୱାଦ 5 ତାରିଖ ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ତେବେ ଏହା ସ୍ଥଳଭାଗ ଅତିକ୍ରମ କରିବ ନା ଛୁଇଁ ଦେଇ ସମୁଦ୍ର ମଧ୍ୟରେ ଯିବ ତାହାର ଚିତ୍ର ଆଜି ସ୍ପଷ୍ଟ ହେବ ଏହା ମଧ୍ୟରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କଠୁ ନେଇ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି ବାତ୍ୟାକୁ ଦୃଷ୍ଟିରେ ରଖି ଶନିବାର ବା ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗ ଗଣଶିକ୍ଷା ପକ୍ଷରୁ ଏନେଇ ଶୁକ୍ରବାର ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଛି ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ ଗଜପତି ପୁରୀ ନୟାଗଡ଼ ଜଗତସିଂହପୁର କେନ୍ଦ୍ରାପଡ଼ା କୋରାପୁଟ ରାୟଗଡ଼ା କଟକ ଖୋର୍ଦ୍ଧା କନ୍ଧମାଳ କେନ୍ଦୁଝର ଅନୁଗୁଳ ଢେଙ୍କାନାଳ ବାଲେଶ୍ୱର ଭଦ୍ରକ ଯାଜପୁର ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲାରେ ନଭେମ୍ବର ମାସ 4 ତାରିଖ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି ତ ଯେଉଁମାନେ ବି ଦେଖୁଛନ୍ତି କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରିଦେବେ 10 ନମ୍ବର ଅପଡ଼େଟ୍ ରହୁଛି ବାତ୍ୟା ପୂର୍ବରୁ ସାଇତି ରଖନ୍ତୁ ଏସବୁ ଜରୁରୀ ସାମଗ୍ରୀ ଅତିକମ୍ରେ 3 ଦିନ ଲାଗି ଶୁଖିଲା ଖାଦ୍ୟ ରଖନ୍ତୁ ଯେପରିକି ଚୁଡ଼ା ମୁଢ଼ି ଗୁଡ଼ ଛତୁଆ ବିସ୍କୁଟ ସହିତ ପିଇବା ପାଣି ରଖନ୍ତୁ ରେଡ଼ିଓ ଟର୍ଚ୍ଚ ଲାଇଟ୍ ସହିତ ଅତିରିକ୍ତ ବ୍ୟାଟେରୀ ମହମବତୀ DLC ରଖିବା ପାଇଁ ଭୁଲନ୍ତୁ ନାହିଁ ପ୍ରାଥମିକ ଚିକିତ୍ସା ଉପକରଣ ସହିତ ଅତ୍ୟାବଶ୍ୟକ ଔଷଧ ରଖନ୍ତୁ ଜମିପଟା ପିଲାଙ୍କ ସାର୍ଟିଫିକେଟ୍ ନଗଦ ଟଙ୍କା ସୁନାଗହଣାକୁ ଜରିରେ ଗୁଡ଼ାଇ ରଖନ୍ତୁ ଓଡ଼ିଶାର ସମସ୍ତ ବନ୍ଦର ପାଇଁ 4 ନମ୍ବର ବିପଦ ସଙ୍କେତ ଦିଆଯାଇଛି ରବିବାର ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରି ଦିଆଯାଇଥିବା ସୂଚନା ରହିଛି 11 ନମ୍ବର ଅପଡେଟ୍ ରହୁଛି ଆମେରିକା ବ୍ରିଟେନ ସହିତ ଦୁନିଆର ଅନେକ ଦେଶରେ ଓମିକ୍ରନ୍ ଆତଙ୍କ ପରେ କୋଭିଡ୍ ଟିକାର ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ବଢ଼ିଛି ଏବେ ଭାରତରେ ନୂଆ ଭାରିଆଣ୍ଟର ବିପଦକୁ ଦେଖି 40 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ କୋଭିଡ୍ ଟିକାର ବୁଷ୍ଟର ଡୋଜ୍ ଦେବାକୁ ସୁପାରିଶ କରାଯାଇଛି ବିଶିଷ୍ଟ ଭାରତୀୟ ଜିନୋମ୍ ବୈଜ୍ଞାନିକ ଏହି ସୁପାରିଶ କରିଥିବା ତଥ୍ୟ ରହୁଛି 12 ନମ୍ବର ଅପଡେଟ୍ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଆରମ୍ଭ ହେଲା ଖବରକାଗଜ ବିତରକଙ୍କ ଚିହ୍ନଟ ପ୍ରକ୍ରିୟା ଏଥିନିମନ୍ତେ ସମସ୍ତ ଜିଲ୍ଲାର ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ଦରଖାସ୍ତ ଆବେଦନ କରିପାରିବେ ଖବରକାଗଜ ବିତରକମାନେ ନିର୍ଦ୍ଦିଷ୍ଟ ଫର୍ମ ସହିତ ଆଧାର କାର୍ଡ ଜେରକ୍ସ ଏବଂ ଏକ ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ଖବରକାଗଜ ହକରମାନଙ୍କୁ 2ଟି ପର୍ଯ୍ୟାୟରେ 3,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଏ ସହାୟତା ରାଶି ଦିଆଯିବ ବୋଲି ତଥ୍ୟ ରହୁଛି 13 ନମ୍ବର ଅପଡେଟ୍ ରହୁଛି ଓମିକ୍ରନ୍କୁ ନେଇ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଏବେ ବି ଲୋକମାନେ ଏହାକୁ ବେଖାତିର କରୁଛନ୍ତି ବାଙ୍ଗାଲୋର 10 ଜଣ ଆଫ୍ରିକା ଫେରନ୍ତାଙ୍କ ପତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନଥିବାରୁ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି କରୋନା ଟେଷ୍ଟ କରାଇବା ପରେ ସେମାନଙ୍କର ମୋବାଇଲ ବନ୍ଦ କରିଦେଇଛନ୍ତି ସେମାନେ ତେଣୁ ତାଙ୍କୁ ଟ୍ରେସ୍ କରିବା ପାଇଁ ଅସୁବିଧା ହେଉଥିବା ଦେଖିବା ପାଇଁ ମିଳିଛି ତ
14 नंबर अपडेट रहुचि भारत रे व्यापी जेबा कि कोरोना रो नुवा भूतान ओमिक्रॉन दिल्ली हॉस्पिटल ले भर्ती हेले 12 जन ओमिक्रॉन संदिग्ध बुली सूचना रहुचि। 15 नंबर अपडेट रहुचि बात्या जवात कुने पुरी रे समस्त शिक्षानुष्ठान बंद निर्देश आज पुरी रो समस्त शिक्षानुष्ठान बंद रहइबो समस्त शिक्षानुष्ठान को पुरी उपजिल्लापालंको निर्देश छात्र छात्री माने आसीबेनी हेले शिक्षक एवं कर्मचारी आसीबे बात्या पई छात्र छात्री को सुरक्षा को दृष्टि रखी पदक्षेप नैचंती जिला प्रशासन। या पूर्वरु गंजाम जिलार समस्त स्कूल मध्य निर्देश दिया जाइछि ता सहित 19 जिलार स्कूल छुट्टी घोषणा करा जाइथिबा मध्य सूचना रहिछि। 16 नंबर अपडेट रहिछि स्मार्ट स्कूल पर एबे स्मार्ट कॉलेज हेबो नव कलेबर राज्य सरकार 5T स्कूल रूपांतर कार्यक्रम माध्यम रे प्रथम पर्याय 1078 स्कूल रो रूपांतर कार्य शेष करथिबा बेले एबे कॉलेज गुडीको अनुरूप शैली रे रूपांतर करबा पई निष्पत्ति नैछंती। 17 नंबर अपडेट रहुचि कांग्रेस नेता राहुल गांधी शुक्रवार पुणि थरे केन्द्र रो मोदी सरकार को टारगेट करिसंती चासी आंदोलन प्रसंग उठाई प्रेस मीट करी बीजेपी सरकार को घेरिसंती राहुल गांधी कृषक आंदोलन बेले मृत्युबरण करथिबा चासी को परिवार लोकन को क्षतिपूरण देबा पई राहुल दाबी करिसंती जदी सेमानन पाखरे चासी को तथ्य नाइ से राहुल गांधी को पाखरु माने लिस्ट नबा पई राहुल गांधी कहिसंती। 18 नंबर अपडेट रहुचि आज राज्य रे 233 जन कोरोना आक्रांत रु सुस्थ होइचंती ए सुस्थंग मिसाय मोट सुस्थंग संख्या 1,39,204 को वृद्धि पाइछि जाकि राज्य स्वास्थ्य परिवार कल्याण पक्षरु ट्वीट करी सूचना दिया जाइछि। 19 नंबर अपडेट रहुचि ममिता मेयर हत्या मामला को नै राजनीति जोर धरिथिबा बेले एही प्रसंग रे स्टेटस रिपोर्ट दाखल करिसंती सरकार राज्य सरकार को पक्षरु हाई कोर्ट रे मामला रो स्टेटस रिपोर्ट दाखल करा जाइछि तदंतर अग्रगति नै बन्द लफापा रे रिपोर्ट दाखल होइछि आसंता 23 रे मामला रो परवर्ती सुनानी हेबो मामला रे न्याय पाइबाकु हाई कोर्ट को द्वारस्थ होइतिले ममितांकर बापा आउ भाई। 20 नंबर अपडेट रहुचि आज ठारु 2 दिन पई बंद रहिबो सिमिलीपाल आगो को बात्या जवाद आसुथबारु एहा को दृष्टि रखि पदक्षेप निया जाइछि बात्यार प्रभाव रे 4 तारिख ओ 5 तारिख रे प्रबल वर्षा संभावना रहिथिबारु सेति पई सिमिलीपाल बंद रहिबो एने उत्तर सिमिलीपाल उपनिर्देशक सूचना दैछंती। 21 नंबर अपडेट रहुचि देश रे चिन्हट होइथिबा 2 जन ओमिक्रॉन मामला को नै गतकालि आईसीएमआर रो निर्देशक बलराम भार्गव देशवासी को भयभीत न हेबा पई कहिछंती वर्तमान पर्यंत 31 देश को व्यापीथिबा भाइरस रे नुवा वेरिएंट मामला रे 376 जन संक्रमित चिन्हट होइछंती केंद्र स्वास्थ्य मंत्रालय द्वारा सारा देश रे 37 टी जीनोम ल्याब रे संक्रमितक जीनोम सिक्वेन्सी करा जाइछि भयभीत न होई सतर्कता अवलम्बन करबाकु से नागरिक मानंकु परामर्श देइछंती कोरोना रो नुवा वेरिएंट द्रुत गति रे संक्रमण होई पारे बुली आशंका रहिछि। 22 नंबर अपडेट रहुचि संभाव्य बात्या जवाद ओडिसा को सबुठारु अधिक प्रभाव भीत करिवो कोरापुट रायगडा पुरी जगतसिंहपुर केन्द्रापड़ा आदि जिल्लार गोटे दुईटी स्थान रे प्रबल वर्षा सहित गंजाम गजपति जिल्ला रे संध्यारु प्रबलरु अति प्रबल वर्षा हेबो तो 4 तारिख दिन वर्षार परिमाण बढ़िबो गजपति गंजाम पुरी एवं जगतसिंहपुर रे अति प्रबल वर्षा हेबो एपरिकि सेठारे 200 मिमी रु अधिक वर्षा हेबो बोली आईएमडी पक्षरु कुहा जाइछि एति सहित 4 जिल्ला पई रेड वार्निंग जारी करा जाइछि केन्द्रापड़ा कटक खोर्धा नयागढ़ कंधमाल रायगड़ा कोरापुट आदि जिल्ला रे प्रबल रु अति प्रबल वर्षा आशंका करा जाइछि बालेश्वर भद्रक जाजपुर मालकानगिरी जिल्ला रे किछि किछि स्थान रे प्रबल वर्षा हेबो तेणु एहि सब जिल्ला को येलो वार्निंग जारी करा जाइछि। 23 नंबर अपडेट रहुचि सारा विश्व रे आतंक सृष्टि करिछि कोरोना रो नुवा वेरिएंट ओमिक्रॉन ओमिक्रॉन फळरे दक्षिण आफ्रिका रे दिनकु दिन संक्रमण बढ़िबारे लागिछि दक्षिण आफ्रिका रु चिन्हट होइथिबा नुवा वेरिएंट ओमिक्रॉन विश्वर 30 देश को व्यापी सारिलाणी नवंबर मास 24 रे दक्षिण आफ्रिका रे चिन्हट होइथिला प्रथम मामला एही नुवा वेरिएंट फळरे दक्षिण आफ्रिका रे मामला दिनकु दिन बढ़िबारे लागिछि जा फळरे दक्षिण आफ्रिका रे प्रथम पर्याय रो लॉकडाउन घोषणा करा जाइछि क्रमागत भाबरे कोरोना आक्रांतक संख्या वृद्धि पाउथिबारु एभळी निष्पत्ति निया जाइछि। 24 नंबर अपडेट रहुचि नुआ वर्ष न आसुनु साधारण जनता को घारिलाणी चिंता कारण नुआ वर्षरु अनेक किछि सेवा महंगा हेबा पई जाउचि एपरिकि एटीएम व्यवहार रे भी महंगा हेबा पई जाउचि आरबीआई समस्त बैंक को जनवरी मास 1 तारिख 2022 रु एटीएम कारबार पई देय वृद्धि करबा पई अनुमति देइछंती जेउ बैंक रे ग्राहकक खाता रहिचि सेहि बैंक रो एटीएम रु सर्वाधिक आपण माने 5 थर टंका उठै परिबे जदि ताठारु टंका उठाण करूचंती ताहाले आपण को 21 टंका एक्स्ट्रा चार्ज देबा पई
पड़ से जदि आपण मैंने अगर कौन सी ब्यांक एटीएम रु टा उठाऊ आपण को 15 टाँचा पूर्व निला एवं 17 टाँचा एक्सट्रा चार्ज कटे तथ्य रोचे। 25 नंबर अपडेट रोचे बात्या आलु बजार में झड़ आरंभ हो गलानी गोटे राति आलु दर किलो पिछा 5 टंका बढ़ीगला पाइकारी दर 4 टंका बढ़ीता बेले खुचरा बजार दर 5 टंका बढ़ी जाइछि। असाधु व्यवसायी माने बात्या बाहानारे खाउटी को शोषण करिबा मौका हाथ छड़ा करूनांती। वर्तमान आलु दर किलो पिछा 20 रु 25 टंका बिक्री होउतबा बेले विभिन्न पनीपरिया मध्य अधिका दर रे बिक्री होउतबा देखिया पई मिलिछि। 26 नंबर अपडेट रोचे थंडा काश चिंक होइतिले स्कूल कई प्रवेश करि परिबेनी विद्यालय गणशिक्षा विभाग पक्षर जारी है निर्देशनामा एथि सहित कोविड रो समस्त गाइडलाइन स्कूल गुड़ी करे कड़ाकड़ी करबा दरकार बोली डीओ मानंकु अवगत करा जायछि। 27 नंबर अपडेट रोचे 2021 रो शेष सूर्यग्रहण डिसेंबर मास 4 तारीख बाजी लागिबो। एई सूर्यग्रहण सारा भारत वर्ष रे देखा जिवो नाही। एई ग्रहण दक्षिण अमेरिका ऑस्ट्रेलिया दक्षिण आफ्रिका दक्षिण आंटार्कटिका देश गुड़ी करे देखा जिवो। डिसेंबर मास 4 तारीख रे सूर्यग्रहण हिंदू कैलेंडर अनुसार मार्गशीर मास कृष्ण पक्ष अमावास्या दिन लगे। ग्रहण देखा जिते सुंदर होते अशुभ बोली कहुए। ग्रहण समय डिसेंबर मास 4 तारीख सका 10:59 मिनिट्रु आरंभ हो 12:30 मिनिट्रे जा आंशिक लगे गोटे 3 मिनिट्रे संपूर्ण गोटे 36 मिनिट्रे जा ग्रहण भल भाव लगटा 7 ग्रहण समाप्त हो सूचना रोचे। सूर्यग्रहण पूर्व अशुभ समय सूतक नाम जना जाए तो ग्रहण समय रे भोजन करिबा उचित नुहे। ग्रहण 8 घंटा पूर्वरु भोजन प्रस्तुत करिबा आवश्यक और खाद्य खाइबा मध्य आवश्यक। वृद्ध वृद्धा रोगी गर्भवती महिला छोट पिला मानक इत्यादि को पाई खाद्य वर्जनीय नुहे। सूतक समय विशेष भाव में पूजा पाठ मध्य वर्जन्य अटे। यही सूर्यपरगे भारत में सूतक समय लागू होना सूचना रोचे। 28 नंबर अपडेट रोचे संभाव्य बात्या जवाब प्रभाव में भुवनेश्वर क्षतिग्रस्त होवार संभावना रही कारण प्रबल वर्षा संभावना थिबारु राजधानी जलमग्न हो पाए से भुवनेश्वर महानगर तरफ व्यापक प्रस्तुति आरंभ कर मुख्यतः बात्या समय रिलीफ प्रदान जल निष्कासन पुनर्निर्माण कार्य करने बीएमसी एक टीम गठन कर टीम रो सहायता पाई बीएमसी को टोल फ्री नंबर जारी करी जहाँ नंबर रही 1929 आ गोटे नंबर रही 1800345-0061 आ गोटे नंबर रही 0674243-1253 बोली सूचना रही। 29 नंबर अपडेट रोचे भारत में चिन्हट होता ओमिक्रॉन को नहीं आशंका अधिक बढ़ला यार भितर दक्षिण आफ्रिकार प्रथम चिन्हट भूताणु को नहीं आसी बड़ खबर। विशेषज्ञ मान सूचना डेल्टा बीटा प्रजातिर भूताणु ठार् ओमिक्रॉन भूताणु 3 गुण अधिक द्रुत बेगर संक्रमित होती तेणु समस्ते निवे सतर्क रुंतु। तो जहाँकि आजिकार टॉप न्यूज आसाला ता सहित जो मैंने निज मोबाइल माध्यम रे पैसा रोजगार करने चाहते सबुठ बहुत बड़े आप्लिकेसन रही ग्रो आप्लिकेसन जार लिंक भिडियो डिस्क्रिप्शन में अच्छी समस्त डाउनलोड करके पैसा कमातु। ये सैन्य बोनस 100 टाँचा प्रति रेपर 100 टाँचा जहाँ को आप ट्रांसफर करेंगे। थैंक यू फर व्वाचिंग दिस भिड। जय जगन्नाथ। वंदे मातरम।